ମଣିଷ କେମିତି ଅମଣିଷ ହେଲା ଗୀତରେ ବୁଝାଇ ଦେଉଛି। ଦୋଷ ଧରିବନି ଜ୍ଞାନୀ ଗୁଣୀଜନ ଯାହା ସତ ତାହା କହୁଛି। ଗରିବକୁ କ୍ଷୀର ଟୋପେ ଦେଇଦେଲେ ସରିଯିବ ବୋଲି ଭାବୁଛି। କ୍ଷୀର ଢାଳ ନେଇ ମନ୍ଦିରକୁ ଯାଇ ପଥରରେ ଢାଳି ଦେଉଛି। ଚଳନ୍ତି ଠାକୁର ଘରେ ରହିଛନ୍ତି ଅଣଦେଖା କରି ରଖୁଛି। ମନ୍ଦିରକୁ ଯାଇ ଭୋଗରାଗ ଦେଇ ନିଜକୁ ଭକତ ଭାବୁଛି। ମୋର କହି ସ୍ୱାର୍ଥପର ହୋଇ ବନ୍ଧୁବାନ୍ଧବକୁ ଛାଡୁଛି। ଶେଷ ସମୟ ଯେବେ ଆସିଯାଏ ବନ୍ଧୁବାନ୍ଧବକୁ ଖୋଜୁଛି। ବଞ୍ଚିଥିବା ବେଳେ ବାପା ଓ ମାଙ୍କୁ ବୃଦ୍ଧାଶ୍ରମେ ଛାଡ଼ି ଦେଉଛି। ମରିଗଲା ପରେ ଭୋଜିଭାତ କରି ନିଜକୁ ମଣିଷ ଭାବୁଛି। ଜୀବନ ସାରା ଅବାଟରେ ଯାଇ ହିତାହିତ ଜ୍ଞାନ ବୋଲୁଛି। ଶେଷ ସମୟରେ ଅସହାୟ ହୋଇ ସଂସାରକୁ ତ୍ୟାଗ କରୁଛି। କଥା ଏଇଟା ନୁହେଁ ଯେ ଆପଣ କେତେ ବେଶୀ କରୁଛନ୍ତି, ଆପଣ ଏହା କିପରି କରୁଛନ୍ତି ତାହା ହିଁ ଜୀବନକୁ ସୁନ୍ଦର କରେ। ନିମନ୍ତ୍ରଣ ବିନା ଅତିଥି ହୁଏ ନା, ନିଜେ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ୍ ସେ ମଣିଷ ଜୀବନ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା କୁହନ୍ତି। ଇଚ୍ଛା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଆଶା କରୁଛୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆମେ ସହ ଆଗକୁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।